ଦେଖନ୍ତୁ ଡ୍ୟାନ୍ସିଂ ହନିବି ଦେଖନ୍ତୁ ଡ୍ୟାନ୍ସିଂ ହନିବି କିଭଳି ଭାବରେ ଡ୍ୟାନ୍ସ କରୁଛନ୍ତି ମୋ ଭାଇ ଦେଖନ୍ତୁ ଡ୍ୟାନ୍ସିଂ ହନିବି ଇଏ ଦେଖୁଛନ୍ତି ତ ପ୍ରକୃତିରେ ମହୁ ଆସିଛି ବୋଲି ମହୁମାଛି ଡ୍ୟାନ୍ସ କରୁଛି। ମୁଁ ତାଙ୍କର ଆଗରେ ବସି ପଡ଼ିଥିଲି ବୋଲି ସେମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଲା, ଯାହାଫଳରେ ସେମାନେ ମୋତେ କହିଲେ ଉଠ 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 ଉଠ, ମୁଁ ବାଧ୍ୟ ହେଇକି ଉଠିଲି। ଦେଖିପାରୁଛନ୍ତି କେତେ ମାତ୍ରାରେ ଯିବା ଆସିବା କରୁଛନ୍ତି ମାଛି। ଇଏ ହେଉଛି ଡ୍ୟାନ୍ସିଂ ହନିବି। ଦେଖନ୍ତୁ ମହୁ ଆସୁଛି ବୋଲି ଏଭଳି ଭାବରେ ଡ୍ୟାନ୍ସ, କି ଖୁସି ସେମାନେ, କି ଖୁସିରେ ଖାଲି ମହୁ ବୋହି ଆଣୁଛନ୍ତି, ଲଟା ଫୁଲ ମହୁ। ଆଉ ଇଏ କିଛି ନୁହଁ, ଲଟା ଫୁଲ ମହୁ।